जा देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। ଯେଉଁ ଦେବୀ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଶକ୍ତି ରୂପେ ବସିଛନ୍ତି ସେହି ଦେବୀଙ୍କୁ ଆମେ ନମସ୍କାର କରୁଛୁ। ପୁଣି ନମସ୍କାର କରୁଛୁ, ବାରମ୍ବାର ନମସ୍କାର କରୁଛୁ। ମା ଦୁର୍ଗା ଶକ୍ତିର ମୂଳ ସ୍ରୋତ। ସମସ୍ତ ପ୍ରାଣୀରେ ଯେତେବେଳେ ଜୀବନ ଶକ୍ତି, ସାହସ, ସହନଶୀଳତା ଓ ପ୍ରେରଣା ପ୍ରକାଶିତ ହୁଏ ସେହିଠାରେ ମାଙ୍କର ଉପସ୍ଥିତି ଅଛି। ସୂର୍ଯ୍ୟର ଉଜ୍ଜ୍ୱଳତା, ସମୁଦ୍ରର ତରଙ୍ଗ, ଅଗ୍ନିର ତେଜସ୍, ମନୁଷ୍ୟଙ୍କର ଶାରୀରିକ ଓ ମାନସିକ ସାହସ ଏସବୁ ମାଙ୍କର ଶକ୍ତିର ପ୍ରତୀକ। ଏହିପାଇଁ ଶାସ୍ତ୍ର କହୁଛି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀରେ ପ୍ରତ୍ୟେକ ଶକ୍ତିରେ ମାଙ୍କର ଦିବ୍ୟ ଉପସ୍ଥିତ ଅଛି। ତେଣୁ ଆମେ ପୁଣି ଆଉଥରେ ନମସ୍ତସ୍यै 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 କହି ମାଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଏହି ଶ୍ଲୋକର ସନ୍ଦେଶ, ଆମେ ଯେବେ ଭିତରୁ ଦୁର୍ବଳ ହୋଇଯାଉ ମାଙ୍କୁ ସ୍ମରଣ କରୁ, କାରଣ ସେହି ଶକ୍ତି ରୂପେ ଆମ ଭିତରେ ବସିଛନ୍ତି। ସାହସ, ଧୃତି, ଧୈର୍ଯ୍ୟ, ସମର୍ପଣ ସବୁଠି ମାଙ୍କର ଶକ୍ତି ବିକଶିତ ହେଉଛି।